ତେବେ ଭୂକମ୍ପ ପୂର୍ବରୁ ରହସ୍ୟମୟ ଆଲୋକ ଯାହାର ଭିଡିଓ ହେଉଛି ଭାଇରାଲ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କ ସାଙ୍ଗସାଥିମାନଙ୍କୁ ଭିଡିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମୋର୍କୋରେ ଭୂମିକମ୍ପ ହୋଇ 2500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବାରେ ଲାଗିଛି। ଏହି ଭୀଷଣ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଧନଜୀବନ ନଷ୍ଟ ହୋଇଛି। ଭୂମିକମ୍ପର ଭିଜୁଆଲ୍ ଏବେ ବିଭିନ୍ନ ସୋସିଆଲ୍ ମିଡ଼ିଆରେ ଦେଖିବା ପାଇଁ ମିଳୁଛି। ତେବେ ଭୂମିକମ୍ପରେ ବିଭିନ୍ନ ଘର ତାସ୍ ପତ୍ତା ପରି ଭୁଶୁଡ଼ି ପଡ଼ିଛି। ଏବେ ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ଦେଖିବା ପାଇଁ ମିଳିଛି। ଠିକ୍ ଭୂମିକମ୍ପ ପୂର୍ବରୁ ମୋର୍କୋ ଆକାଶରେ ଏକ ରହସ୍ୟମୟ ଆଲୋକ ଦେଖାଯାଇଥିଲା, ଯାହା ବିଭିନ୍ନ ଘରର ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ଭୂମିକମ୍ପ ଠିକ୍ ପୂର୍ବରୁ ଆକାଶ ନୀଳ ରଙ୍ଗର ଆଲୋକ ଦେଖାଯାଇଥିଲା। ଏହି ରହସ୍ୟମୟ ଆଲୋକ ଭୂକମ୍ପର ଠିକ୍ ପୂର୍ବରୁ ଦେଖାଯାଇଥିଲା। ଅନେକ ଉଚ୍ଚ ପର୍ଯ୍ୟନ୍ତ ଏହି ଉଜ୍ଜଳ ଆଲୋକ ଦେଖାଯାଇଥିଲା। ଆକାଶରେ ଆଲୋକର ବିସ୍ଫୋରଣ ଯେମିତି ହେଉଥିଲା, ତୁର୍କୀରେ ମଧ୍ୟ ଭୂକମ୍ପ ପୂର୍ବରୁ ବି ଏମିତି ରହସ୍ୟମୟ ଆଲୋକ ଦେଖାଯାଇଥିଲା। ତେବେ ଚୀନ ଏବଂ ଜାପାନରେ ମଧ୍ୟ ଭୂକମ୍ପ ପୂର୍ବରୁ ଏମିତି ଚମକ ଦେଖାଯାଇଥିଲା। ମାତ୍ର କ'ଣ ପାଇଁ ଏପରି ରହସ୍ୟମୟ ଆଲୋକ ଦେଖାଯାଇଥିଲା ତାହା ଜଣାପଡ଼ିନାହିଁ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ହେଉଛି ଖୁବ୍ ଭାଇରାଲ।